ଆଜ୍ଞା ଜୁହାର ମୁଇଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛେ ଆମ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲ ଯାହା ନାଁ ହେଲା ଶ୍ରୀ ଦ ସମ୍ବଲପୁରୀ ପନ୍ଦରଶ୍ରୀ ତ ଆଜି ଆମେ ଜାଣିବା କି ଆମର ବେଲିଫେଟ ବେଲିଫେଟ ମାନେ ହେଲା ପେଟର ଯେନ୍ ମୋଟାପା ପେଟର ଯେନ୍ ଚର୍ବି କେନ୍ତା କମାମା ପେଟର ଚର୍ବି ଆମେ କେନ୍ତା କମାମା ବିନା ଏକ୍ସରସାଇଜରେ ବେଲିଫେଟ ଆମେ କେନ୍ତା କମାମା ମୁଁ ନିଜେ ଯେନ୍ଟା ପ୍ରାକ୍ଟିକାଲି ମୁଇଁ କରିଛେ ନିଜେ ପ୍ରାକ୍ଟିକାଲି ହଁ ଆଜ୍ଞା ନିଜେ ପ୍ରାକ୍ଟିକାଲି ମୋର ୱେଟ 74 ଥିଲା ବାକି ସାତ ମାସରେ 74 ରୁ 63 ହେଲି ଆଉ ଏଥିରେ 63-62 ରହୁଛେ ନା କମୁଛେ ନା ବଢ଼ୁଛେ ଇ ଗୋଟେ ପ୍ରୋସେସ ଲାଗିବି ଏକ୍ସରସାଇଜ କରିବା ଲାଗି ଟାଇମ୍ ନେଇ ମିଳିବା ସୋ ଇ ଗୋଟେ ପ୍ରୋସେସ ହିଁ ମୋର ୱେଟ କମିଛେ ବିନା ଏକ୍ସରସାଇଜରେ 10 କେଜି ୱେଟ ଲସ୍ 74 ରୁ 63 ସାତ ମାସରେ ବୋଲେ ଆମେ 3 ମାସରେ 5 କେଜି ବିନା ଏକ୍ସରସାଇଜରେ 3 ମାସରେ 5 କେଜି ୱେଟ କମିପାରିବା ତ ଇ ଗୋଟେ ପ୍ରୋସେସ କରୁନ୍ ଯେନ୍ଟା ମୁଇଁ କହୁଛେ ଆପଣ ଆଉ ଭିଡ଼ିଓ ସ୍କିପ୍ କଲେ ଆପଣ ଟୋଟାଲି ବୁଝି ନାଇଁ ପାରୁନ୍ କେନ୍ତା କମେ କେନ୍ତା ନାଇଁ ଇଣ୍ଡିଆନ୍ ଫୁଡ଼୍ରେ ଆମର ତେଲ ମସଲା ବହୁତ ରହିଛି ଯେନ୍ଥିଲାଗି ଆମର ପେଟର ଚର୍ବି ବେଶୀ ବାହାରୁଛୁ ଆଉ ଦେଖିବେ ପେଟ ବାହାରିଲା ପରେ ଡକ୍ଟର ମାନେ କହିସନ୍ ଆମେ ମାନେ ବି ଦିମାଗକେ ଲସୁଁ ଯାଉଁ ଦୌଡ଼ମା ରନିଙ୍ଗ କଲେ ଚର୍ବି କମ୍ବା କି କାଣା କମ୍ବା ବାକି ଏକ୍ସରସାଇଜ କରିବା ଲାଗି ସମ୍ପର୍କ ପାଖରେ ଟାଇମ୍ ନାଇଁନ କିଏ ଡ୍ୟୁଟି ଯାଉଛନ୍ କିଏ ଅଫିସ ଯାଉଛନ୍ କିଏ ନିଜର କାମରେ ସବୁ ବିଜି ରହୁଛନ୍ ତ ବିନା ଏକ୍ସରସାଇଜରେ କେନ୍ତା ଆମେ ବେନିଫିଟ କମାମା ତ ଚାଲୁନ୍ ଷ୍ଟାର୍ଟ କରୁ ଇଣ୍ଡିଆନ୍ ଫୁଡ଼୍ରେ ତେଲ ମସଲା ବେଶୀ ରହିବା ଲାଗି ଆମର ଚର୍ବି ବଢି ବଢି ଯାଇସି ଖାସ କରି ବେଲିର ପେଟର ଆମର ପେଟ ଯେନ୍ ରହୁଛେ ପେଟର ଚର୍ବିକେ କମାବାର୍ ଲାଗି ଗୋଟେ ଜିନିଷ ଖାଇବା ଲାଗି ପଡ଼ିବ ଖାଇବାର ଆଗରୁ ଆଉ ଖାଇବା ପରେ ତ ଭିଡ଼ିଓକେ ଟୋଟାଲି ସ୍କିପ୍ ନାଇଁ କଲେ ଯଦି ସ୍କିପ୍ କଲେ ବୁଝି ନାଇଁ ପାର କେନ୍ତା ଆମେ ବେନିଫିଟ କମାମ ତ ଆମେ ତେଲ ମସଲା ଯାହା ବି ଖାଇଲେ ଦେଖିବେ ପତଲା ଲୋକ ଯେତେ ଖାଇଲେ ବି ସେମାନେ ମୋଟା ନେବେ ଆଉ ମୋଟା ଲୋକ କମ୍ ଖାଇଲେ ପେଟ ବାହାରି ବାହାରି ଯାଇଛି ତାଙ୍କ ପେଟ ବାହାରି ବାହାରି ଯାଇଛି ତ ପତଲା ଲୋକ କମ୍ ଖାଇଲେ ବି କି ବେଶୀ ଖାଇଲେ ବି ପେଟ ନେଇ ବାହାରେ କିନ୍ତୁ ସେମାନେ ବେଶୀ କାମ କରିପାରୁଛନ୍ ତାଙ୍କର ଏନର୍ଜି ଲେଭେଲଟା ବଢି ବଢି ଯାଇଛି ଯେତେ ଖାଇଲେ ବି ଖାଇଲେ ଯାହା ବି ଖାଇଲେ ତାର ଫେଟ ଅଂଶଟା କମ୍ ଯାଇସି ଆଉ କ୍ୟାଲୋରିକେ ବେଶୀ ଯାଇସି ଯେଥିଲାଗି ସେମାନେ ଯେଉଁ କାମ କଲେ ବି ପ୍ରଫର ନାହିଁ ବଟ୍ ଆମର ମୋଟା ଲୋକ କମ୍ ଖାଇଲେ ବି ପେଟ ବାହାରି ପଡ଼ସି ତ ରିଲେସନ୍ ଯେନ୍ଟାକି ଆମେ ଖାଇବାର ଆଗୁ ଆଉ ଖାଇବା ପରେ ଖାଇବାର ଲାଗି ପଡ଼ବ ସେଇଟା ହେଉଛି ଆମର ଦହି ଆମର ବସା ଦହି ଯେନ୍ ରହୁଛି ବସା ଦହିରେ ଜଷ୍ଟ ଟିକେ ପାଣି ମିଶେଇକିନା 3 ଚାମଚ 3 ଟେବୁଲ ସ୍ପୁନ୍ ଯେନ୍ଟା ହେଉଛି 3 ଚାମଚ ବଡ଼ ଚାମଚରେ ମୋଟା ଦହି ବସା ଦହି ନେମା ସେଥି ନୁନ୍ ଟିକେ ଆଉ ପାଣି ଟିକେ ଦେମା ଆଉ ଡେଲି ଖାଇବାର ପରେ ପିଇମା ଖାଇବାର ପରେ ପିଇଲେ କାଣା ସେ ଦହିର କାମ କାଣା ଯେନ୍ଟାକି ଆମେ ଖାଇମା ତାର ଫେଟ ଅଂଶରେ କାଟ୍ବା ଆଉ ସବୁ କ୍ୟାଲୋରିକେ ପଠାବା ଗୁଗଲରେ ଯାଇକି ଯଦି ଦହିର ଦେଖିବେ ଦହିକେ ସର୍ଚ୍ଚ କରିବେ ତ ସେ ଦହିର କାମ କାଣା ଆପଣ ଜାଣିପାରିବେ ତ ସେଇଟା ଗୋଟେ କଥା ଖାଇକରି ସେ ବ୍ରେକଫାଷ୍ଟ ହଉ କି ଲଞ୍ଚ ହଉ କି ଡିନର ହଉ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଦହି ଖାଇବା ଆଉ ଖାଇବା ବ୍ରେକଫାଷ୍ଟର ଅଧା ଘଣ୍ଟା ଆଗରୁ ଅଧା ଘଣ୍ଟା ପରେ ପାଣି ପିଇମା ଲଞ୍ଚ ଆଉ ଡିନରର 45 ମିନିଟ ଆଗରୁ 45 ମିନିଟ ପରେ ପାଣି ପିଇମା କିନ୍ତୁ ଏଇଟା ଖରା ମାସ ସେସନ୍ ଚାଲୁଛେ ତ ମୋର ଟଣ୍ଟି ଶୁଖିଯିବା ସୋ ଠିକେ ପାଣି ଗୋଟେ ବୋତଲ ଠିକେ ପାଣି ଜଷ୍ଟ ଟଣ୍ଟି ଭିଜିବା ଯାଏ
But आधा घंटा आगे ब्रेकफास्ट करे और आधा घंटा पहले ब्रेकफास्ट कर देना लास्ट डिनर दे और 45 मिनट आगे 45 मिनट पहले पैन देना तो जेस्ट आई टाइम और तार पर हमें जितने भी पैन पे जो चल रहा खाई साल ना पर प्योर मतलब सादा पैन जिनका रोज ही सेम पैन पीने पर अलग पैन पर जूस चल रहा माने पैन किसी मिसी दिवार करता प्योर पैन नहीं हमें जहाँ किसी भी खाए ले हम और पेट भीतर उठे ऑर्गनाइजर हो चुके से ऑर्गनाइजर टा से खावा के नियाटा ऑर्गनाइजर और नियाटा जोड़े चुके जिन्हें खावा के हम डाइजेस्ट कर सके तो जब हमें डाइट पैन पी दो जो खाए साला पर सांसान तो से नियाटा डिविजन बहुत जन को देख ले खाला वाले भी पैन पी सम जहाँ भी खाला वाले भी पैन पी सम खाई साला पर सांसान पैन पी सम से डाउट पेट जब इटे तो हमें मैं पैंट अंता पीमा और जबकि इन तो ये प्रोसेस करूँ चुम सबकी तो फैट फूड माने फास्ट फूड है ला मैदा जिनिस चौमिन फॉमिन इटा जहाँ भी होते फास्ट फूड आइटम मैदा जिनिस माने बिस्किट भी होगा से तो एवरेज कर मां और अलावा हमार चिकन खाले चलूँगा मीट नहीं चले मीट टोटल नहीं अंडा और केसर नहीं बड़ माछ खाइले ऊपर चौड़ा नहीं सान माछ खाई पार्बा मीठा नहीं आउ क्षीर गाई क्षीर टोटाल नहीं पनीर आम बेस फेड रही पनीर नहीं तो ये कतेटा जिस आम मानिक चलना जदि आप दहीटा एंता खाइले आउ पैन एंता पीले मुई जेनता बतेचे इन फ्यूचर गर बीपी जॉइंट पेन गैस्ट्रिक केवे ना इटा फुल गारंटी है जोटा पूरा देख अब प्रैक्टिकली ये जिनिस के करो जदि आपन काम दौचे कह मुई कहचे मुझे प्रैक्टिकल जेनटा कहे मत काम दे आपड़ी काम दौचे वीडियो के लाइक करदे शेयर करदे और सब्सक्राइब करदे जदि वीडियोटा पूरा देख सारापर यूज कर सारापर ये जिनिसटा प्रैक्टिकल कर सारापर मसे भर जिनिसटा जान पकड़े तापर आप वीडियो के लाइक कर पार सब्सक्राइब कर पार शेयर कर पार ये जिनिसटा ये मानक ले जाए जहाँ के थंडा सुट कर जहाँ दे स्न खोलिया नहीं से मैंने ये जिनिसटा करते आउ जहाँ के बॉडी सुट नहीं कर स्न खोलिया बॉडी अच्छे टोटाल ये जिनिसटा एंजॉय कर दे कान खाले बिना एक्सरसाइज रे बेली फैट कमबा नेक्स्ट वीडियो रे आपन को कहमी फिर वेट करना नेक्स्ट वीडियो रे आज लगी तक के जुआ जय हिंद जय मां समले।